ଥରେ ଗୋଟେ ରାସ୍ତାରେ ଝିଅଟି ଚକୋଲେଟ୍ ଖାଇ ଖାଇ ଆସୁଥାଏ। ସାମ୍ନାରୁ ତା'ର ସାଙ୍ଗ ଆସେ। ଆଉ ସେ ତା ସାଙ୍ଗକୁ ପଚାରେ ଚକୋଲେଟ୍ କେମିତି? ସାଙ୍ଗ କହେ ବହୁତ ଭଲ ହେଇଛି। ତା ସାଙ୍ଗକୁ ଆଉ ଗୋଟେ ଚକୋଲେଟ୍ ବାହାର କରିଦିଏ। ତା ସାଙ୍ଗ ଚକୋଲେଟ୍ ଖାଉଥିବା ବେଳେ ତା ହାତରୁ ଚକୋଲେଟ୍ଟି ଗଳି ପଡ଼େ। ତା ଝିଅ ସାଙ୍ଗଟି ପୁଅ ସାଙ୍ଗକୁ ପାଟି କରେ। ଆଉ ସେ ତଳେ ପଡ଼ିଥିବା ଚକୋଲେଟ୍ଟିକୁ ଝିଅ ସାଙ୍ଗ ଉଠେଇ ଫୋପାଡ଼ି ଦେଇ ଯାଉଥିବା ବେଳେ ରହିଯାଏ। ଆଉ ସାମ୍ନାରୁ ଦେଖି ଗୋଟେ ଛୋଟ ପିଲାଟି ଆସୁଛି। ମନରେ କିଛି ଭାବି ହସି ଦେଇ ଚକୋଲେଟ୍ଟିକୁ ରଖିଦିଏ। ତା ସାଙ୍ଗକୁ କୁହେ ଏ ଚକୋଲେଟ୍ଟା ଛୋଟ ପିଲାଟାକୁ ଦେଇଦେବା। ଛୋଟ ପିଲାଟି ପାଖକୁ ପଳେଇ ଆସେ। ଏ ଖରାପ ଚକୋଲେଟ୍ଟାକୁ ନେଇ ତା ଛୋଟ ପିଲାଟାକୁ ଦେଇଦିଏ। କୁହେ ବହୁତ ଭଲ ହେଇଛି, ଆକୁ ଖାଇଦିଏ। ଆଉ ଛୋଟ ପିଲାଟି ସେ ଚକୋଲେଟ୍ଟାକୁ ଖାଇ ଆଉ ପଳେଇଯାଏ। ଆଉ ଦୁଇ ସାଙ୍ଗ ଯାକ ବହୁତ ଖୁସି ହୁଅନ୍ତି, ମସ୍ତି କରନ୍ତି। ଛୋଟ ପିଲାଟି କିଛି ବାଟ ଗଲା ପରେ ରହିଯାଏ। ଆଉ ଭାବେ ପୂର୍ବ କଥା। ସିଏ ବାଟରେ ଆସୁଥିବା ବେଳେ ଦେଖିଥିଲା ସେ ଚକୋଲେଟ୍ ତଳେ ପଡ଼ିବାର। ଆଉ ସେ ଝିଅଟି ଉଠି ଫୋପାଡ଼ି ଯାଉଥିବା ବେଳେ ଛୋଟ ପିଲାଟି ହସେ। ଆଉ ବୁଲିକିରି ସେ ଝିଅକୁ ଦେଖେ। ଝିଅଟି ସବୁ କଥା ଜାଣିପାରେ ଆଉ ମନ ଦୁଃଖ କରେ। ଆଉ ଛୋଟ ପିଲାଟି ମନ ଦୁଃଖରେ ପଳେଇଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।